ହଁ ଶ୍ରାବଣୀ ବେହେରା। କଣ ଆପଣ ଯୋଉ ଟ୍ରିଟମେଣ୍ଟ କେବେ ଆରମ୍ଭ ହେଲା, କଣ କେମିତି ହେଇଥିଲା, କେମିତି କଣ ଜାଣିଲେ? ଆମେ ଫାଷ୍ଟ ରଖିଥିଲୁ ଯୋଉ ଅନୁଗୁଳରେ। ଅନୁଗୁଳରୁ ସେଠୁ ଟ୍ରିଟମେଣ୍ଟ ହେଲାନି ଠିକ ସେ, କଟକ ନେଇଗଲୁ। କଟକରେ ଜଣା ପଡ଼ିଲା ଯେ ତାର ବୋନ୍ ମ୍ୟାରେଜ ହେଲା, ତାପରେ ଜଣା ପଡ଼ିଲା। ତାପରେ ସେଠୁ ଆମେ ସୋମକୁ ନେଇଗଲୁ। ସୋମରେ ସେଠୁ 20 ତାରିଖରୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଛନ୍ତି। ଡକ୍ଟର କଣ କହିଛନ୍ତି? ଡକ୍ଟର କହିଛନ୍ତି ଯେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଆଉ ଭଲ ହେଇଯିବ କହିଛନ୍ତି। ଆଜି ଯୋଉ ଭାଇ ଆସିଛନ୍ତି, ସମାଜସେବୀ ଭାଇ ଆସିଛନ୍ତି, ବାହାର ଯୋଉ ସଂଗଠନ ମାନେ ଆସିଛନ୍ତି, ଆଜି କିଏ ଆସିଥିଲେ? ଅଭି ଭାଇ ଆସିଥିଲେ। କୋଉଠୁ? ସେ କୋଉଠୁ କଣ ଦେଲେ, କଣ ସାହାଯ୍ୟ କଲେ, କଣ 50,000 ପ୍ରତିଶ୍ରୁତି? ଟଙ୍କା 50,000 ଟଙ୍କା ଦେଇଛନ୍ତି, ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆଗକୁ ବି ସାହାଯ୍ୟ କରିବେ। ଆଉ ଅନ୍ୟମାନଙ୍କୁ କଣ କହିବେ? ଅନ୍ୟମାନଙ୍କୁ କହିବୁ ଯେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ମୋ ପୁଅ କେମିତି ଭଲ ହେଇଯାଉ। ସବୁ ଜାଗାରେ ଅସହାୟ ପରିବାରକୁ ଆପଣ ସାହାଯ୍ୟ କଲେ, ଆଜି ମଧ୍ୟ ଖଣ୍ଡତା ଗ୍ରାମକୁ ଆସିକି ସାହାଯ୍ୟର ହାତ ବଢେଇଛନ୍ତି, କଣ କହିବେ? ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ସୋସିଆଲ ମିଡ଼ିଆରେ ଆଉ ଆମର ଦୈନିକ ଖବରକାଗଜରେ ଗୋଟେ ରିପୋର୍ଟ ପାଇଲି। ଗୋଟେ ଛୋଟ ପିଲା ଆରିୟମ, ଯାହାର ବୟସ ହେଉଛି 5 ରୁ 6 ବର୍ଷ, ସେ ବ୍ଲଡ କ୍ୟାନସରରେ ପୀଡ଼ିତ ଅଛି। ତାଙ୍କ ବାପା ନାଁ ହେଉଛି ଅଜିତ ବେହେରା। ମୁଁ ପେପର ପଢ଼ିକି ଏଠିକି ଆସିଛି। ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ସାମ୍ବାଦିକ ଭାଇମାନେ, ଆପଣମାନଙ୍କୁ ସବୁ ଧନ୍ୟବାଦ ଦେବି। ଆପଣମାନଙ୍କର ଯେଉଁ ନମ୍ବର ଦେଇଛନ୍ତି ପେପରରେ, ସେ ନମ୍ବରରେ କଣ୍ଟାକ୍ଟ କରି ମୁଁ ଏଠିକି ଆସିଛି। ତ ସୋସିଆଲ ୱାର୍କ ଚାଲିଛି, ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ, ବଞ୍ଚିଥିବା ପର୍ଯ୍ୟନ୍ତ ଚାଲିବ। ଯୋଉଠି ବି ଯିଏ ବି ଗରିବ ଲୋକ, ଯିଏ ଅତି ଅଭାବରେ ଅଛି, ବଡ଼ ବଡ଼ ରୋଗରେ ଆକ୍ରାନ୍ତ ଅଛନ୍ତି, ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବ। ମୁଁ ତାଙ୍କମାନଙ୍କୁ ନିଶ୍ଚୟ ସହଯୋଗ କରିବି। ହେଲେ ଏତିକି ନୁହଁ, ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ାରେ ବ୍ୟାଘାତ ଘଟୁଛି, ସେଇଭଳି କେସ୍ ବି ମୋତେ କହିବେ, ମୁଁ ସେମାନଙ୍କୁ ସାହାଯ୍ୟ କରିବି। ଯେତେବେଳେ ବି ମୋତେ ଡାକିବେ, ମୋର ଯେତିକି ସକ୍ଷମ ଅଛି ମୁଁ ତାଙ୍କୁ ସାହାଯ୍ୟ କରିବି। ଛୋଟ ପିଲାଟି, ପାଖାପାଖି ତାଙ୍କର 25 ଲକ୍ଷ ଖର୍ଚ୍ଚ ହେବ, ତାଙ୍କ ମାଆ କହୁଥିଲେ ବର୍ତ୍ତମାନ, ବୁଝିପାରିଲେ ନା କଥାଟା। ତ ପ୍ରଥମ ଷ୍ଟେଜରେ ଆମେ ତାଙ୍କୁ 50,000 ଟଙ୍କା ଦେଇଛୁ ଆଜି, କିନ୍ତୁ ଆଗାମୀ ଦିନରେ ତାଙ୍କୁ ପୁରା ଭଲ ହବା ଯାଏ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ଜମି ବିକିକି ତାକୁ ଟ୍ରିଟମେଣ୍ଟ କରାଯିବ। ଏ ହେଲା, ଏ ପୁଅଟି ଦେଖିଲେ ପୁରା ନିଜ ପୁଅ ଭଳିଆ ଲାଗୁଛି। ତେଣୁ କଥା ଦଉଛି ଆପଣମାନଙ୍କୁ, ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ଦାୟିତ୍ୱ ହେଉଛି ଆମର। କଣ କହିବେ ସମାଜର ଅନ୍ୟମାନଙ୍କୁ, ଆପଣ କଣ ଏଥିରେ ବାର୍ତ୍ତା ଦେବେ? କହିବି, ଦେଖନ୍ତୁ, ସଂସାରରେ ମୃତ୍ୟୁ ହେଉଛି ସୁନିଶ୍ଚିତ, ବୁଝିପାରିଲେ ନା? ମୃତ୍ୟୁ ସୁନିଶ୍ଚିତ। ଯେତେ ଦିନ ବଞ୍ଚିବା ଗୋଟେ ଭଲ କାମ କରିବା, ଯେମିତି ଲୋକ ମରିଗଲେ ବି କହିବେ ଭଲ ପିଲା, ଭଲ କାମ କରୁଛି, ସୋସିଆଲ ୱାର୍କ କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି, ସହଯୋଗ କରୁଛି। ମୁଁ ସମସ୍ତଙ୍କୁ କହିବି, ଅଳ୍ପ ବହୁତ କିଛି କିଛି ସାହାଯ୍ୟ କରନ୍ତୁ। ଯାହାର ନଥିବ ସିଏ ବି ସାହାଯ୍ୟ କରିପାରିବ। ବହୁତ ଏମିତି ଜିନିଷ ଅଛି, ତମେ ଭାଇ ମୋର ନାହିଁ ମୁଁ ସାହାଯ୍ୟ କରିପାରିବିନି। ବ୍ଲଡ ଡୋନେଟ୍ କରିପାରିବେ ନା ନାହିଁ ବିନା ପଇସାରେ? ସ୍କୁଲ ସଫା କରିପାରିବେ ନା ନାହିଁ? କିଏ ଗୋଟେ ମରିଗଲା, ଗରିବ ଲୋକଟେ, ତା ଶବଦାହ କରିପାରିବେ ନା ନାହିଁ? ଆପଣ ଖାଲି ଭାବୁଥିବେ ଯେ ତମର ଅଛି ତମେ ଦେଲ, ଆମର ନାହିଁ ଆମେ ଦେଇପାରିବୁନି ନା। ଏମିତି ମନୋବୃତ୍ତି ଭଲ ରଖିବା ଦରକାର। ମନ ପରିଷ୍କାର। ତମେ ଭାବୁଥିବ ମୁଁ ଧନୀ ଲୋକ କି? ମୋ ହୃଦୟରେ ମୁଁ ଧନୀ। ବେଶୀ ପଇସା ପତ୍ର ମୋର ବହୁତ ଧନୀ ଲୋକ ଅଛନ୍ତି, ମୋର ହୃଦୟ ଧନୀ, ମୋର କିଛି ପଇସା ରଖିବା